କୋନ୍ ଆଇସ୍କ୍ରିମ୍ରୁ ବାହାରିଲା କଟା ଆଙ୍ଗୁଠି। ଅନ୍ଲାଇନ୍ରେ ମଗାଇଥିଲେ ଆଇସ୍କ୍ରିମ୍, ହେଲେ ଖାଇବା ବେଳେ ସେଥିରୁ ବାହାରିଲା ଏକ କଟା ମନୁଷ୍ୟ ଅଙ୍ଗୁଳି। ମୁମ୍ବାଇ ମଲାଡ ଅଞ୍ଚଳର ଏ ଚାଞ୍ଚଲ୍ୟକର ଘଟଣା ଆଜି ସାମ୍ନାକୁ ଆସିଛି। ମୁମ୍ବାଇର ଜଣେ ଡାକ୍ତର ଏହି ଅଭିଯୋଗ ଆଣିଛନ୍ତି। ଏହି କୋନ୍ ଆଇସ୍କ୍ରିମ୍ ଅନ୍ଲାଇନ୍ରେ ଅର୍ଡର କରିଥିଲେ ଡାକ୍ତରଙ୍କର ଭଉଣୀ। ସୂଚନା ଅନୁଯାୟୀ ଗତକାଲି ଡାକ୍ତରଙ୍କ ଭଉଣୀ ଅନ୍ଲାଇନ୍ରେ ଆଇସ୍କ୍ରିମ୍ ମଗାଇଥିଲେ। ଏକ ଅନ୍ଲାଇନ୍ ଆପ୍ ଜରିଆରେ ଆଇସ୍କ୍ରିମ୍ ସହ ଅନ୍ୟ ଗ୍ରୋସରୀ ସାମଗ୍ରୀ ମଧ୍ୟ ମଗାଇଥିଲେ। ତେବେ ଆଇସ୍କ୍ରିମ୍ ଖାଇବା ବେଳେ ଡାକ୍ତର ଜଣକ ସେଥିରେ ଆଙ୍ଗୁଠି ଥିବା ଦେଖିବାକୁ ପାଇଥିଲେ। ଏହାପରେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏହି କଟା ଆଙ୍ଗୁଠି ଜବତ କରିବା ସହ ଫୋରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ଲାଗି ପଠାଇଛି। ଏହି ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।